ସୁଜନପୁର ଗାଁର ଶେଷ ମୁଣ୍ଡରେ ଥିଲା ଗୋଟିଏ ସୁନ୍ଦର ପୋଖରୀ। ସେ ପୋଖରୀରେ ରହୁଥିଲା ପଞ୍ଚଟିଏ। ସେ ପୋଖରୀକୁ ଚରିବାକୁ ଆସୁଥିବା ଦୁଇଟି ହଂସଙ୍କ ସହିତ ତାର ଥିଲା ବେଶ ଭଲ ବନ୍ଧୁତା। କଇଁଛର ହଂସ ଦୁଇଟିଙ୍କ ସହିତ ପୋଖରୀରେ ପ୍ରାୟ ସମୟ ଦେଖାହୁଏ। ତିନିଜଣ ମିଶି ମନ ଆନନ୍ଦରେ ପୋଖରୀରେ ଚଲାବୁଲା କରନ୍ତି, ଖେଳନ୍ତି, ବୁଲନ୍ତି, ଆଉ ଦୁଃଖ ସୁଖ ବି ହୁଅନ୍ତି। ପୁଣି ସନ୍ଧ୍ୟା ହେବା ମାତ୍ରେ ନିଜ ନିଜ ଘରକୁ ଫେରିଯାଆନ୍ତି। ଏମିତି ଦିନ ପରେ ଦିନ, ମାସ ପରେ ମାସ, ଆଉ ବର୍ଷ ପରେ ବର୍ଷ ବଢ଼ି ଚାଲିଲା। ଆଉ ଦିନେ ଅକାଳ ପଡ଼ିଲା, ବର୍ଷା ହେଲା ନାହିଁ, ଆଉ ସୂର୍ଯ୍ୟଙ୍କ ଉତ୍ତାପ ଯୋଗୁଁ ନଈ ପୋଖରୀ ସବୁ ଶୁଖିଗଲା। ବିଚରା କଇଁଚଟି ପୋଖରୀ ଭିତରେ ପାଣି ଅଭାବରୁ ଅସ୍ତବ୍ୟସ୍ତ ହୋଇପଡ଼ିଲା। ଆଉ ସେ କଥା ସେ ହଂସ ଦୁଇଜଣଙ୍କୁ କହିଲା। ଜାଣିଲ ହଂସ ଭାଇ, ମୋର ଆଉ ବେଶୀ ଦିନ ନୁହଁ। ଇଏ କି କଥା କହୁଛ ମୈତ୍ର, ବେଶୀ ଦିନ ନୁହଁ ମାନେ? ମାନେ ହଉଛି ବର୍ତ୍ତମାନ ଏ ପୋଖରୀରୁ ପାଣି କେମିତି ଶୁଖିଯାଉଛି ଜାଣିପାରୁଛ ତ? ଏମିତି ଯଦି ଆଉ କିଛି ଦିନ ବର୍ଷା ନ ହୁଏ ଆଉ ପୋଖରୀରୁ ପାଣି ଶୁଖି ଚାଲେ, ତେବେ ମୋ ଅବସ୍ଥା କ'ଣ ହେବ କହିଲ? ସତ କଥା କହୁଛ ତ ମୈତ୍ରୀ, ଆମେ ତ ଏକଥା କେବେ ଚିନ୍ତା କରିନଥିଲୁ। ମୋ ଦୁଃଖ କଥା ମୋର ମୈତ୍ର, ମୋ କଥା ତମେ କାହିଁକି ଚିନ୍ତା କରିବ? ସେମିତି କାହିଁକି କହୁଛ ମୈତ୍ରୀ, ଆମେ ବି ତମ ଦୁଃଖରେ ସମଭାଗୀ। ତମ ସୁବିଧା ପାଇଁ ଯାହା ବି କରିବାକୁ ପଡ଼ିବ ଆମେ କରିବୁ। ଏବେ କୁହ, କ'ଣ କରିବାକୁ ହବ? ଶୁଣ ହଂସ ଭାଇ, ମୋର ତମ ଦୁଇଜଣଙ୍କୁ ଗୋଟିଏ ଅନୁରୋଧ, ମୁଁ ମରିବା ବେଳେ ତମ ପାଖରେ ରହିବାକୁ ଚାହୁଁଛି। ଓହୋ ମୈତ୍ରୀ, ମୁଁ ତୁମକୁ ପଚାରୁଛି ଯେ ଏଥିରୁ ରକ୍ଷା ପାଇବାର ଉପାୟ କ'ଣ, ଆଉ ତମେ ମୋତେ ମରିବା କଥା କାହିଁକି କହୁଛ? ଗୋଟେ କାମ କଲେ ହୁଅନ୍ତାନି, ପାଖାପାଖି କୋଉ ପୋଖରୀରେ ପାଣି ଯଦି ଥିବ ସେଠି ମୈତ୍ରଙ୍କୁ ନେଇ ଛାଡ଼ିଦେଲେ ହବ। ହଁ, ବଢ଼ିଆ କଥାଟେ କହିଲ ତ, ଠିକ୍ ଅଛି। ଶୁଣ ମୈତ୍ରୀ, ଆମେ ଯାଉଛୁ, ପାଖରେ ହଉ କି ଦୂରରେ, ଯୋଉ ପୋଖରୀରେ ଅଧିକ ପାଣି ଥିବ ତମକୁ ସେଇ ପୋଖରୀରେ ନେଇ ଛାଡ଼ିଦେବୁ। ମନେ ରଖ, ଆମେ କାଲି ସକାଳୁ ଆସି ପହଞ୍ଚିବୁ। ତମେ ଆମ ସହ ଯିବା ପାଇଁ ପ୍ରସ୍ତୁତ ହୋଇଥିବ। ଏଇ କଥା କହି ହଂସ ଦୁଇଟା ଉଡ଼ିଗଲେ ପୋଖରୀ ଖୋଜିବାକୁ। ଅନେକ ଦୂର ଉଡ଼ିବା ପରେ ସେମାନେ ଗୋଟେ ପୋଖରୀ ପାଇଲେ। ସେଇ ପୋଖରୀରେ ବହୁତ ପାଣି ଥିଲା। ଯାହା ହଉ, ଶେଷରେ ଆମକୁ ପୋଖରୀଟା ମିଳିଗଲା। ଖାଲି ମିଳିଗଲାନି, ଆମ ମୈତ୍ର ଏଥିରେ ବଞ୍ଚିଯିବ, ଆମେ ତାଙ୍କ ସାଙ୍ଗରେ ସବୁଦିନ ଖେଳି ବୁଲି ପାରିବା। ଠିକ୍ କହିଲ, କାଲି ସକାଳେ ଆମେ ପହଞ୍ଚିକି କଇଁଚ ଭାଇଙ୍କୁ ଏଇଠି ଆଣି ଛାଡ଼ିଦେବା। ରାତି ପାହି ସକାଳ ହେଲା। ହଂସ ଦୁଇଟି ଉଡ଼ି ଚାଲିଲେ ତାଙ୍କର ମିତ୍ର କଇଁଚ ପାଖକୁ। କଇଁଚ ଭାଇ, ଆମେ ପହଞ୍ଚିଗଲୁ। ହଁ ପହଞ୍ଚିଲ ଯେ, ହେଲେ ମୁଁ ବ୍ୟବସ୍ଥା କରିଛ ତ? କି କଥା କହୁଛ କଇଁଚ ଭାଇ, ଆମେ ବା ତମ ମିତ୍ର, ତମକୁ କଥା ଦେଇଛୁ ମାନେ ସେଥିରୁ ଓହରିବୁ କେମିତି? ଆମେ ଗୋଟେ ପୋଖରୀ ଦେଖିକି ଆସିଛୁ, ଚାଲ ଯିବା। ଯିବା ଯେ, ହେଲେ କେମିତି? ତମେ ଦୁଇଜଣ ସିନା ଉଡ଼ିକି ଚାଲିଯିବ, ହେଲେ ମୁଁ କେମିତି ଯିବି? ମୁଁ କ'ଣ ତମ ସାଙ୍ଗରେ ସରି? ଗୋଟେ କାମ କରିବା ମୈତ୍ରୀ, ମୁଁ ଗୋଟେ ବାଡ଼ି ଆଣୁଛି, ଆମେ ଦୁଇଜଣ ଗୋଟେ ପଟରୁ ଧରିବୁ ଆଉ ତମେ ଆର ପଟରୁ ଧରିବ। ଆମେ ତାକୁ ଧରି ଉଡ଼ିଲା ବେଳେ ତମେ ବାଡ଼ିକୁ ଦାନ୍ତରେ ଜାବୁଡ଼ି ଧରିବ, ଜମା ପାଟି ଖୋଲିବନି। ହଁ ଠିକ୍ କଥା, ପାଟି ଖୋଲିବନି, ପାଟି ଖୋଲିଲେ ବାଟରେ ଗଳି ପଡ଼ିବ। ଏବେ ହଂସ ଦୁଇଟି ତାଙ୍କ କଇଁଚ ମିତ୍ରକୁ ଧରି ଉଡ଼ି ଚାଲିଲେ ସେ ଦେଖିଥିବା ପୋଖରୀ ଆଡ଼କୁ। ବାଟରେ ଗଲାବେଳେ ବିଭିନ୍ନ ସ୍ଥାନ ପଡ଼ୁଥାଏ। ଲୋକମାନେ କଇଁଚ ଏବଂ ହଂସକୁ ଦେଖି ଅନେକ ଟାହିଟାପରା କରୁଥାନ୍ତି, ହେଲେ କଇଁଚ ପାଟି ଖୋଲୁନଥାଏ। ପାଟି ବନ୍ଦ କରି
ସେ ସବୁ ସହି ଯାଉଥାଏ, କିନ୍ତୁ ଭିତରେ ଭିତରେ ତାକୁ ବହୁତ ରାଗ ଲାଗୁଥାଏ। ଗୋଟିଏ ଜାଗାରେ କିଛି ପିଲା ଛିଡ଼ା ହୋଇଥିଲେ, ସେମାନେ ହଂସ ଆଉ କଇଁଚକୁ ଦେଖି ନାନା ଥଟା ପରିହାସ କଲେ। ଆରେ ବା ଆରେ ବା, ଦେଖ ଭାଇ, ହଂସ ଦୁଇଟା କେମିତି କଇଁଚକୁ ଧରି ଉଡି ଯାଉଛନ୍ତି। ହଁ ସତରେ ତ, ଆରେ ଇଏ ତ ବହୁତ ବିରଳ ଦୃଶ୍ୟ। ଦେଖିଲ ଦେଖିଲ କେତେ ସୁନ୍ଦର କଇଁଚଟା ହେଇଛି, ଇଏ ଯଦି ଏଇଠି ପଡି ଯାଆନ୍ତା ନା, ଆମେ ୟାକୁ ଭୋଜି କରି ଖାଆନ୍ତେ। ଏ କଥା ଶୁଣି କଇଁଚର ଆଉ ଦେହ ସହିଲା ନାହିଁ, ସେ ରାଗରେ ତମତମ ହେଇଗଲା। ଦୁଷ୍ଟ ପିଲା, ଭାରି ଖାଇଲା ବାଲା, ସେମିତି ଚାହିଁଥାଅ ମୁଁ ଉଡି ଉଡି ଯାଏ ମୋ ମୈତ୍ରଙ୍କ ସାଙ୍ଗରେ ଆରପଟ ପୋଖରୀରେ ପହଞ୍ଚି ଯିବି, ହେଲା। କଇଁଚ ପାଟି ଖୋଲି ଯେମିତି ଏତିକି କଥା କହିଲା, ତା ଅଜାଣତରେ ସେ ତଳକୁ ଖସି ପଡ଼ିଲା। ଆଉ ତଳେ ଥିବା ପିଲାମାନେ ଖୁସିରେ ନାଚି ଉଠିଲେ, କାହିଁକି ନା ସେମାନଙ୍କୁ ଭୋଜି କରିବା ପାଇଁ କଇଁଚଟିଏ ମିଳିଗଲା। ହେଲେ ଏପଟେ ନିଜ ମିତ୍ରକୁ ହରେଇଥିବା ଯୋଗୁଁ ହଂସ ଦୁଇଟା ମନ ଦୁଃଖରେ ଆକାଶରେ ଉଡ଼ୁଥିଲେ।